ସଂକଳ୍ପ ପରିବାର ପକ୍ଷରୁ ଉଦ୍ଧାର ହେଲେ ମାନସିକ ମହିଳା। ବରଗଡ଼ ଜିଲ୍ଲା ଗାଇସିଲଟ ସିଏଚସି ମେଡିକାଲ ସମ୍ମୁଖରୁ ଉଦ୍ଧାର ହେଲା ଜଣେ ମାନସିକଗ୍ରସ୍ତ ମହିଳା। ଗାଇସିଲଟ ଗ୍ରାମର ଜଣେ ସଚେତନ ନାଗରିକ ଅରୁଣୀ ମହାନନ୍ଦ ଗତକାଲି ଅପରାହ୍ନ ସମୟରେ ବରଗଡ଼ ସଂକଳ୍ପ ପରିବାରକୁ ଖବର ଦେଇଥିଲେ ଓ ଆଜି ସମୟ ଅପରାହ୍ନ 3ଟା ବେଳେ ଗାଇସିଲଟ ସିଏଚସିରୁ ବରଗଡ଼ ସଂକଳ୍ପ ପରିବାର ପହଞ୍ଚି ଉଦ୍ଧାର କରିଛି। ଏନେଇ ଅରୁଣୀ ମହାନନ୍ଦ ଗାଇସିଲଟ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ବିଡିଓ ବରଗଡ଼ ଡିଏସ୍ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିଥିଲେ। ମାତ୍ର ଉକ୍ତ କାର୍ଯ୍ୟାଳୟରୁ ତାଙ୍କୁ ମାନସିକ ରୋଗୀର ଏକ ସାର୍ଟିଫିକେଟ୍ ତିଆରି କରିବାକୁ ପରାମର୍ଶ ଦେଇଥିଲେ। ମାନସିକ ରୋଗୀର ପରିଚୟପତ୍ର ପାଇଲା ପରେ ଏଭଳି ମହିଳାଙ୍କୁ ସେବା ଯୋଗାଇ ଦେଇଥିବା ଅନୁଷ୍ଠାନ ସହିତ ଯୋଗାଯୋଗ କରି ତାର ଉଚିତ ବ୍ୟବସ୍ଥା କରିହେବ ବୋଲି ଡିଏସ୍ଏସ୍ଓ କହିଥିଲେ। ଏଭଳି ସମୟରେ ତାର ସୁରକ୍ଷା ଦୃଷ୍ଟିରୁ ଶ୍ରୀ ମୋହନନ୍ଦା ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସହିତ ଯୋଗାଯୋଗ କରିଥିଲେ ଓ ଆଜି ଶନିବାର ଦିନ ସଂକଳ୍ପ ପରିବାର ସଦସ୍ୟମାନେ ଗାଇସିଲଟ ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ଗାଇସିଲଟ ସିଏଚସିରେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇଛି। ସାର୍, ଆପଣ ପରିଚୟଟା ଦେବେ ଆର୍ କାଣା ହେଇଛି କହିବେ? ସାର୍, ମୋ ନାଁ ଅରୁଣୀ ମହାନନ୍ଦ। ବର୍ତ୍ତମାନ ମୋର ବୟସ 60 ବର୍ଷ। କିନ୍ତୁ ଦୀର୍ଘ ଦିନ ଧରିକରି ମୁଁ ଗାଇସିଲିର ବ୍ୟକ୍ତି। ଗାଇ ଦୀର୍ଘ ଦିନ ଧରିକରି ଗୋଟେ ମହିଳା, ଯିଏକି ତାର ବୟସ ବୋଧେ ଗୋଟେ ଝିଅ ହେଇଥିବ, ମୁଁ ଯାହା ଅନୁମାନ କରୁଛି 26 ବର୍ଷ ହେବ, 25ରୁ 26 ବର୍ଷ ହେବ। ସେ ଆମର ଏ ରାସ୍ତା କଡ଼ରେ, ଆମର ଗାଇସିଲିର ହସ୍ପିଟାଲ ରାସ୍ତାରେ ସେ ଖାଇବାଟା ନେଇ ପାଇକରି, ପାଣି ନେଇ ପାଇକରି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇକରି ସେ ବୋଧେ ମାନସିକ ରୋଗୀ। ସେ ଏଣେ ତେଣେ ବୁଲୁଛେ, ଯାହାଫଳରେ ଆମକୁ ଟିକେ ଅବଶୋଷ ହେନ୍ତା ଲାଗୁଛେ ଆମର ଏଇ ଗାଇସିଲେଟ ବାସିନ୍ଦାକେ। ତେଣୁକରି ଆମେ କେନ୍ତାକରି ତାର ବ୍ୟବସ୍ଥା କରମୁ ଭାବଲୁ। ଶେଷରେ ମୁଇଁ ଗଲି, ଦେଖିଲି ଯେ 3-4 ଦିନ ପରେ ମୁଇଁ ଗଲି ତ ଦେଖିଲି ଏଇଟା। 3-4 ଦିନ ପରେ ଆମେ ଗଲୁ ଥାନାକେ। ଗଲି ମୁଇଁ ଦୁଇ ଜଣକେ, ଆଠ ଜଣକେ ଧରିକିରି ଥାନାକେ ଗଲି। ଥାନାରେ ସେ କହିଲେ, ଆପଣ ବିଡ଼ିଓ ସହିତ ଯୋଗାଯୋଗ ରଖୁନ୍। ବିଡ଼ିଓକେ ଯୋଗାଯୋଗ ରଖିଲି। ସେଟା କପି କରାହେଲା ଓଆଇସି ଗାଇସିଲେଟ ଆଣ୍ଡ ସରପଞ୍ଚ ଗାଇସିଲେଟ। ସେ ମାଧ୍ୟମରେ ବିଡ଼ିଓକୁ ମୁଁ ଦେଲି। ବିଡ଼ିଓ ଡିଏସ୍ଏସ୍ ବରଗଡ଼ କଲେ। ଡିଏସ୍ଏସ୍ ସହିତ ମୁଁ ଯୋଗାଯୋଗ ରଖିଲି। ଡିଏସ୍ଏସ୍ କହିଲେ ଯେ ଏଇଟା ମେଣ୍ଟାଲ ସାର୍ଟିଫିକେଟ୍ ଦରକାର ଆମକୁ। ମେଣ୍ଟାଲ ସାର୍ଟିଫିକେଟ୍ ହେଲେ ଆମେ କୌଣସି ସେଲ୍ଟର ହାଉସ୍ରେ ରଖିନପାରୁ। ଯାହାଫଳରେ ମୁଇଁ ନିରୁପାୟ ହେଇଗଲୁ, ଆମେମାନେ ସମସ୍ତେ ନିରୁପାୟ ହେଇଗଲୁ। ଯାହାଫଳରେ ଆଉ କାଣା ଉପାୟ କରିବୁ? ଦେଖିଲୁ ଯେ ସଂକଳ୍ପ ପରିବାର ଗୋଟେ ଅଛନ୍, ବରଗଡ଼ରେ ଶାଖା, ମୁଖ୍ୟ ଶାଖା ଅଛେ। ତେଣୁକରି ଆମେ ତାଙ୍କର ସହିତ ଯୋଗାଯୋଗ ରଖିଲୁ। ସେମାନେ ଆସିକରି ବର୍ତ୍ତମାନ ତାର ବ୍ୟବସ୍ଥା, ସେ ଝିଅର ବ୍ୟବସ୍ଥା ସେମାନେ ନେବାର୍ ଲାଗି ଚାହୁଁଛନ୍। ବର୍ତ୍ତମାନ ଆମେ ବହୁତ ଖୁସି ଗାଇସିଲେଟବାସୀ। ବହୁତ ଧନ୍ୟବାଦ ସେମାନଙ୍କୁ, ସେ ସଂକଳ୍ପ ପରିବାରକେ। ଆଉ ସେଥିର୍ଲାଗି କେନ୍ତାକରି ଝିଅ ଯିବା, ସେଥିର୍ଲାଗି ସେମାନେ ଆଜି ହସ୍ପିଟାଲରେ ରହିକରି ଆମକୁ ଏସବୁ କେନ୍ତାକରି ସେ ଝିଅର ବ୍ୟବସ୍ଥା ହେବା ଲାଗି ସେମାନେ ଚାହୁଁଛନ୍। ସେମାନଙ୍କୁ ଆମ ଗାଇସିଲେଟ ତରଫରୁ ବହୁତ ଧନ୍ୟବାଦ, ବିଶେଷ ଧନ୍ୟବାଦ। ମୁଇଁ ଯଦି ଦରକାର ପଡ଼ିଲେ ଆହୁରି ଅନ୍ୟ କୌଣସି ସାହାଯ୍ୟ ମାଗନ୍ତି, ତାହେଲେ ମୁଁ ନିଶ୍ଚୟ ଦେବା ଲାଗି ମଧ୍ୟ ମୁଁ ପ୍ରସ୍ତୁତ ଅଛି। ବହୁତ ଧନ୍ୟବାଦ ସାର୍।